ଛୋଟିଆ ଗାଁଟି। ଗୋଟିଏ ବ୍ୟକ୍ତି ସେଠି ପଥର ଭାଙ୍ଗିବା କାମ କରୁଥିଲା। ପୁରା ଦିନ ସେ କାମ କରୁଥିଲା ଏବଂ ଦିନର ସମାପ୍ତିରେ ଯାହା କିଛି ବି ଟଙ୍କା ପାଉଥିଲା, ତାକୁ ସେ ତା ପରିବାର ପାଇଁ ଖର୍ଚ୍ଚ କରି କିଛି ସମୟ ଅତିବାହିତ କରି ଶାନ୍ତିରେ ଶୋଇବାକୁ ଯାଉଥିଲା। ଦିନେ ସେ କାମ ସାରି ରାସ୍ତାରେ ଯାଉଥିବା ସମୟରେ ତା ମନରେ ଗୋଟିଏ ଭାବନା ଆସିଲା, ମୋ ଜୀବନଟା ବହୁତ ବେକାର, ଏମିତି ଜୀବନର କିଛି ମୂଲ୍ୟ ହିଁ ନାହିଁ। ପୁରା ଦିନରୁ ସନ୍ଧ୍ୟା ଯାଏଁ ପଥର ଭାଙ୍ଗିବା କାମ ପରେ ମୋତେ ଅଳ୍ପ ଟଙ୍କା ମିଳେ, ଯାହାକି ମୋର ଏବଂ ମୋ ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ବହୁତ କଷ୍ଟସାଧ୍ୟ ହୋଇଯାଏ। ଯଦି କିଛି ଏମିତି ହୁଅନ୍ତା କି ମୋତେ କେଉଁଠୁ ବି କିଛି ଶକ୍ତି ମିଳିଯାଆନ୍ତା କି ମୁଁ ଯାହା ଚାହୁଁଛି ତାହା ପୁରା ହୋଇଯାଆନ୍ତା, କେତେ ଭଲ ହୁଅନ୍ତା ନା? ଏମିତି ଭାବି ଭାବି ସେ ଘରକୁ ଗଲା, ରାତ୍ର ଭୋଜନ କଲା, କିନ୍ତୁ ଖାଇବା ସମୟରେ ବି ତା ମନ ଏହି ସବୁ ଭାବନାରେ ମଗ୍ନ ଥିଲା ଏବଂ ଶୋଇବା ସମୟରେ ବି ସେ ଏହି ସବୁ କଥା ଭାବି ଭାବି ଶୋଇପଡ଼ିଲା। ନିଦ ଆସିବାର କିଛି ସମୟ ପରେ ତାକୁ ଗୋଟିଏ ସ୍ୱପ୍ନ ହେଲା। ସବୁଦିନ ଭଳି ସେ ତା କାମ ସାରି ଘରକୁ ଫେରିବା ସମୟରେ ରାସ୍ତାରେ ଗୋଟିଏ ବଡ଼ ଘର ଦେଖିଲା, ଆଉ ତା ମନରେ ଭାବନା ଆସିଲା କି କାଳେ ଏଇ ଘରଟା ମୋର ହୁଅନ୍ତା ଆଉ ମୁଁ ଏଇ ଘରର ମାଲିକ ହୁଅନ୍ତି। ଆଉ ସେ ଏମିତି ଭାବୁ ଭାବୁ ହିଁ ସେ ଘରର ମାଲିକ ହୋଇଗଲା। ତାକୁ ବିଶ୍ୱାସ ଆସୁନଥିଲା କି ସେ ଯାହା ଭାବୁଥିଲା ତାହା ସେ ହୋଇଯାଇଛି। କିନ୍ତୁ ତାର ଖୁସି ଅଳ୍ପ ସମୟ ପାଇଁ ଥିଲା। ହଠାତ୍ ତାକୁ ଲୋକମାନଙ୍କର ଧ୍ୱନି ଶୁଣାଗଲା। ଝରକା ଖୋଲି ଦେଖେ ତ ଗୋଟିଏ ବିରାଟ ରାଲି ଆସୁଛି, ଆଉ ସେ ରାଲିର ମଝିରେ ଗୋଟିଏ ରାଜନେତା ଠିଆ ହୋଇ ଲୋକଙ୍କୁ ହାତ ହଲାଇ ସମ୍ବୋଧନ କରୁଛି। ଲୋକମାନେ ତା ନାମ ନେଇ ଜୟ ଜୟକାର କରୁଛନ୍ତି। ଏହା ଦେଖି ସେ ନିଜକୁ ବହୁତ ଛୋଟ ମନେ କଲା, ଆଉ ପୁଣି ସେ ଭାବିବାକୁ ଲାଗିଲା କି କାଶ ମୁଁ ବି ଏମିତି ରାଜନେତା ହୁଅନ୍ତି ଆଉ ମୋ ପାଖରେ ବି ପାୱାର ହୁଅନ୍ତା ଯେମିତି ସେ ରାଜନେତା ପାଖରେ ଅଛି। ବାସ୍, ଏମିତି ଭାବୁ ଭାବୁ ହିଁ ସେ ରାଜନେତା ହୋଇଗଲା। ସେ ବହୁତ ଖୁସି ହୋଇଗଲା, କାରଣ ତା ଚାରିପାଖରେ ଲୋକଙ୍କର ମେଳ ଥିଲା ଆଉ ତାକୁ ଦେଖିବା ପାଇଁ ସବୁ ବ୍ୟଗ୍ର ହୋଇ ପଡୁଥିଲେ। କିନ୍ତୁ ତାର ଏହି ଖୁସି ବି ଅଳ୍ପ ସମୟ ପାଇଁ ଥିଲା। ଟାଣ ଖରା ହେଉଥିଲା ଆଉ ସେ ରାଜନେତାର ଅଭ୍ୟାସ ନଥିଲା ଖରାରେ ଠିଆ ହେବା ପାଇଁ। ଖରା କାରଣ ହେତୁ ତା ମୁହଁ ବୁଲାଇ ତଳେ ପଡ଼ିଗଲା। ସେଠି ତାର ଭାବନା ଆସିଲା କି ପ୍ରକୃତ ଶକ୍ତିଶାଳୀ ରାଜନେତା ନୁହଁ, ବରଂ ଏହି ସୂର୍ଯ୍ୟ ଅଟେ। ଆଉ ତା ମନରେ ଆସିଲା କି କାଶ ମୁଁ ସୂର୍ଯ୍ୟ ହୋଇଥାନ୍ତି ଆଉ ମୋ ଆଗରେ କେହି ବି ଠିଆ ହୋଇପାରିନଥାନ୍ତେ। ବାସ୍, ଏମିତି ଭାବନା ଆସିବା କ୍ଷଣି ହିଁ ସେ ସୂର୍ଯ୍ୟ ହୋଇଗଲା ଆଉ ସେ ଏବେ ବହୁତ ଖୁସି ହୋଇଗଲା, କାରଣ ସେ ଏବେ ପୁରା ଦୁନିଆକୁ ଆଲୋକିତ କରୁଥିଲା। କିନ୍ତୁ ଏହି ଖୁସି ବି ତାର ବହୁତ ସମୟ ଯାଏ ରହିଲା ନାହିଁ, କାରଣ କିଛି ସମୟ ପରେ କଳା ମେଘ ଆସି ସୂର୍ଯ୍ୟଙ୍କ କିରଣକୁ ଅଟକାଇ ଦେଲା। ଆଉ ସେତେବେଳେ ତାକୁ ଅନୁଭୂତି ହେଲା କି ଏମିତି ବି ଶକ୍ତିଶାଳୀ କିଛି ଅଛି ଯିଏକି ସୂର୍ଯ୍ୟର ଆଲୋକକୁ ପ୍ରତିରୋଧ କରିପାରୁଛି। କାଶ ମୁଁ କଳା ମେଘ ହୋଇଥାନ୍ତି। ବାସ୍, ଏମିତି ଭାବୁ ଭାବୁ ହିଁ ସେ କଳା ମେଘ ହୋଇ ଆକାଶରେ ଉଡ଼ିବାକୁ ଲାଗିଲା। ସେ ବହୁତ ଖୁସି ହୋଇଗଲା, କାରଣ ସେ ଏବେ ଯେଉଁଠି ଚାହିଁବ ସେଠି ଯାଇପାରିବ। କିନ୍ତୁ କିଛି ସମୟ ପରେ ବହୁତ ଜୋରରେ ବାୟୁ ଆସିଲା, ସେ କଳା ମେଘକୁ ଉଡ଼ାଇ ନେଇଗଲା। ସେତେବେଳେ ସେ ବୁଝିପାରିଲା କଳା ମେଘ କେବଳ ସୂର୍ଯ୍ୟର କିରଣକୁ ହିଁ ଅଟକାଇ ପାରିବ, କିନ୍ତୁ ବାୟୁକୁ ନୁହଁ। ଆଉ ତା ମନରେ ଭାବନା ଆସିଲା କି କାଶ ମୁଁ ବାୟୁ ହୋଇଯିବି, ଆଉ ସେ ବାୟୁ ବି ହୋଇଗଲା। ବାୟୁ ହୋଇଗଲା ପରେ ତା ଭିତରେ ଅଲଗା ପ୍ରକାର ଉର୍ଜା ଆସିଗଲା। ସେ ଚାହିଁବ ତ ଶାନ୍ତିରେ ରହିପାରିବ, ନାଇଁ ତ ତୋଫାନ ହୋଇ ଯାହାକୁ ଚାହିଁବ ତାକୁ ଉଡ଼ାଇ ପାରିବ। ତାକୁ ଏମିତି ବିଶ୍ୱାସ ହୋଇ ଆସୁଥିଲା କି ଏହି ଦୁନିଆରେ ସବୁଠୁ ଶକ୍ତିଶାଳୀ ମୁଁ ଅଟେ। କିନ୍ତୁ ସେହି ସମୟରେ ହଠାତ୍ ତା ସାମ୍ନାରେ ଗୋଟେ ପାହାଡ଼ ଆସିଲା। ସେ ତାର ପୁରା ଶକ୍ତି ଲଗାଇବା ସତ୍ତ୍ୱେ ବି ସେ ପାହାଡ଼କୁ ଟିକେ ବି ହଲାଇ ପାରିଲା ନାହିଁ। ସେହି ସମୟରେ ତାକୁ ଅନୁଭୂତି ହେଲା କି ଏମିତି ବି ଶକ୍ତି ଅଛି ଯିଏକି ବାୟୁକୁ ଅଟକାଇ ପାରୁଛି। ତା ମନରେ ଭାବନା ଆସିଲା କି କାଶ ମୁଁ ପାହାଡ଼ ହୋଇଥାନ୍ତି, ଆଉ ସେ ପାହାଡ଼ ବି ହୋଇଗଲା। କିନ୍ତୁ ସବୁଥର ପରି ଏହିଥର ବି ତାର ଖୁସି ବହୁତ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ତାକୁ ଗୋଟିଏ ଜଣାଶୁଣା ଶବ୍ଦ ଶୁଭିଲା ଆଉ ସେ ଭିତରୁ ବହୁତ କଷ୍ଟ ଅନୁଭୂତି କଲା, ଯେମିତିକି କିଏ ଅଛି ଯିଏକି ତାକୁ ଭାଙ୍ଗୁଛି, ତାକୁ ମାରୁଛି। କଷ୍ଟରେ ସେ ଚିତ୍କାର କଲା ଆଉ ଭାବିଲା କି ବାସ୍ ମୁଁ ସେ ହୋଇଯାଆନ୍ତି ଯାହାର କି ଏ ପାହାଡ଼କୁ ଭାଙ୍ଗିବାର କ୍ଷମତା ଅଛି। କିନ୍ତୁ ଏଥର ତାର ଇଚ୍ଛା ପୂରଣ ହେଲା ନାହିଁ। ସେ କାନ୍ଦିଲା, ଚିତ୍କାର କଲା, ସେ ପୁରା ଶକ୍ତି ଲଗେଇଦେଲା, କିନ୍ତୁ ତାର ଇଚ୍ଛା ପୂରଣ ହୋଇପାରିଲା ନାହିଁ। ତାର କଷ୍ଟ ବଢିବାକୁ ଲାଗିଲା ଆଉ ହଠାତ୍ ତା ନିଦ ଭାଙ୍ଗିଗଲା। ସାମ୍ନାରେ ଥିବା ଦର୍ପଣରେ ଯାଇ ନିଜକୁ ଦେଖି ବୁଝିପାରିଲା ଯେ ସେ ସ୍ୱପ୍ନରେ କଣ ପାଇଁ ଇଚ୍ଛା ମୁତାବକ ହୋଇପାରୁନଥିଲା। କାରଣ ପ୍ରକୃତରେ ସେ ନିଜେ ହିଁ ଥିଲା ଯିଏକି ପାହାଡ଼କୁ ଭାଙ୍ଗୁଥିଲା। ତେଣୁ ନିଜକୁ କାହାଠାରୁ କମ୍ ଭାବିବାର ହିଁ ନାହିଁ। ନିଜ ପାଇଁ ଗର୍ବ କର ଏବଂ ଉନ୍ନତି କରିବା ଜାରି ରଖ। ଧନ୍ୟବାଦ।